ମାନେ ତମେମାନେ ସମସ୍ତେ ଜାଣିଥାଅ କ'ଣ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଗୁରୁ ଦିବସ ଦିନ ଗୋଟିଏ ପଠନ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ନାମ ହେଲା ପଢ଼ିବା ଓ ଗଢ଼ିବା ଓଡ଼ିଶା। ଏଇ ଯେଉଁ ଶୁଭାରମ୍ଭ କରିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ପିଲା ଯେମିତି ଅନ୍ୟ କାହାର ସାହାଯ୍ୟ ନ ନେଇ ସମସ୍ତେ କେମିତି ଭଲ ଭାବରେ ପଢ଼ିପାରିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା କରିବା। ହଁ, ତେଣୁକରି ଆଜି ଆମେ କ'ଣ କରିବା ନା ପଢ଼ିବା ପାଇଁ ଗୋଟିଏ ଗଳ୍ପ କାର୍ଡ଼ର ସାହାଯ୍ୟ ନେବା, ଆଉ ସେ ଗଳ୍ପ କାର୍ଡ଼କୁ ନେଇକି ଆମେ ପଢ଼ିବା, ଦେଖିବା ଆମର ପଢ଼ାଟା କେତେ ଦୂର ସକ୍ସେସ୍ ହେଇପାରୁଛି ଦେଖିବା। ଝିଅ, ତୁମେ ଧରିଲ, ତୁମେ ଗୋଟିଏ ବାହାର କର। ଗଳ୍ପଟିର ନାଁ ହେଉଛି ସିଂହ ଓ ଠେକୁଆ। ବଣରେ ସିଂହ ଓ ବିଲୁଆ ବସିଥିଲେ। ଦୁହେଁ 4 ଦିନ ହେଲା ଉପବାସରେ ଥିଲେ। ସେତେବେଳକୁ ଠେକୁଆଟିଏ ସେ ବାଟ ଦେଇ ଯାଉଥିଲା। ତାକୁ ଦେଖିଲା ବିଲୁଆ ସିଂହକୁ ମରିଯିବା ଅଭିନୟ କରିବାକୁ କହିଲା। ନିଜେ ବସି କାନ୍ଦିବାକୁ ଲାଗିଲା। ଠେକୁଆକୁ ସିଂହ ଉପରେ ଚଦରଟିଏ ଘୋଡ଼ାଇ ଦେବାକୁ ଅନୁରୋଧ କଲା। ଠେକୁଆ କହିଲା, "ମଲା ସିଂହ ତ ଗୋଡ଼ ଛଟପଟ କରିବା କଥା।" ସିଂହ ଏକଥା ଶୁଣି ଗୋଡ଼ ଛଟପଟ କଲା। ଠେକୁଆ ବିଲୁଆର ଚାଲାକ ବୁଝି ଦୌଡ଼ି ପଳାଇଲା। ଧନ୍ୟବାଦ। ଦେଖିବା, ଦେଲ। ଆଉ ଜଣେ କିଏ ଚେଷ୍ଟା କର। ବହୁତ ବଢ଼ିଆ ପଢ଼ିଲେ। ବର୍ତ୍ତମାନ ଦେଖିବା, ଆଉ ଜଣେ ଚେଷ୍ଟା କର। ତୁମେ ଗୋଟିଏ ବାହାର କଲ, ତୁମେ ଗୋଟିଏ ବାହାର କର। ଦେଖିଲ, ଗଳ୍ପ କାର୍ଡ଼ରେ କ'ଣ ଲେଖା ହେଇଛି ଟାଇଟଲଟା? ଘରକୁ ଫେରିଲା ଛେଳି। ବଣରେ ମାଙ୍କଡ଼, ହାତୀ, ହରିଣ, ମୂଷା ଓ କାଉ ସବୁ ମିଳିମିଶି ରହୁଥିଲେ। ଦିନେ ଛେଳି ଛୁଆଟିଏ ବାଟ ଭୁଲି ବଣ ଭିତରେ ପହଞ୍ଚିଗଲା। ବଣ ଦେଖି ସେ ଖୁବ୍ ଡରିଗଲା। ସେ ସମୟରେ ସିଂହ ଛେଳି ଛୁଆକୁ ଖାଇବାକୁ ଆସିଲା। ମୂଷା ସିଂହକୁ ଛେଳି ପାଖକୁ ଯିବାର ଦେଖିଲା। ସଙ୍ଗେ ସଙ୍ଗେ ସେ ନିଜର ସାଙ୍ଗ ମାଙ୍କଡ଼, ହାତୀ, ହରିଣ, କାଉ ଆଦି ଡାକିଲା। ସିଂହ ସେମାନଙ୍କୁ ଆସୁଥିବାର ଦେଖି ଦଉଡ଼ି ପଳାଇଲା। ହାତୀ ଛେଳିକୁ ପିଠିରେ ବସାଇ ତା' ଘରକୁ ଛାଡ଼ି ଆସିଲା। ବହୁତ ବଢ଼ିଆ, ଧନ୍ୟବାଦ।